ରୋଜା ଆସୁନା ହଉ ଚାଲ। ଆସୁନା ତମର ଏଇ ଘର? ହଁ ଏଇ ଘର ଆସୁନା ଆସନ୍ତୁ ଆସ ତମେ ତ କହିଲ ଘରକୁ ଆସିବ। ନା ନା ମୁଁ ଆଉ ଯାଇପାରିବିନି ମତେ ସାବାସ୍ ସାବାସ୍ ମୁଁ ଜାଣିଥିଲି ତମ କଥା ମୁଁ ଜାଣିଥିଲି ତମେ ଇଏ ମୋ ଘର ଦେଖି ସାରିଲା ପରେ ତମେ କେବେ ମୋ ଘରକୁ ଆସିନଥାନ୍ତ ମୁଁ ସେଇ ଦୋଷରୁ ଘରକୁ ତମକୁ ଡାକୁନଥିଲି ବୁଝିପାରିଲ ନା ହଉ ଜିଦି ତମେ ଧରି ଯାହା ଆସିଲ। ଭାବୁଛ ଭାବ ମୁଁ ମତେ ନାଇଁ ତମେ ମୁଁ ଜାଣିଛି ତମେ ଚାଲିବି। ବ୍ରେକଅପ୍ କରିବ କିଛି ନୋ ପ୍ରୋବ୍ଲେମ୍ ମୁଁ ମୋ ଘରଟା ଏଇଆ ମୋ ପରିଚୟ ଏଇଆ ବୁଝିପାରିଲ ହୁଏତ ଭଲ ତାହେଲେ ପାଇବ ମୁଁ ନହେଲେ ଆସୁଛି ଛାଡ଼ିଦେବ ମୁଁ ଆସୁଛି। ଆସ ଆସ କିଛି ନାହିଁ ନୋ ପ୍ରୋବ୍ଲେମ୍। ଫାଇନାଲି ମୋର ଏ ଭିଡ଼ିଓଟା କରିବାର ମାନେ ହେଲା କ'ଣ ଯେ ଯାହାର ଚାଳ ଘର ଯାହା ଘରେ ପାଲ ପଡ଼ିଥିବ ତାକୁ କୌଣସି ପୁଅ ତାକୁ ଭଲ ପାଇବନି ଆଉ ଯଦି ଭଲ ପାଇଲା ମିଛ ସତ କହି ପାଇଥିବ ସେ ପର ମୁହୂର୍ତ୍ତରେ ତା ଘରଟା ଦେଖି ସାରିଲା ପରେ ମୋରି ଭଳିଆ ସେ ତାପରେ ଲାଷ୍ଟକୁ ତାକୁ ଛାଡ଼ିଦେବ ସେଥିପାଇଁ ମୁଁ କହେ ଆଗେ ବ୍ୟାକ୍ଗ୍ରାଉଣ୍ଡଟା ତିଆରି କରିସାରିବ ତାପରେ ପ୍ରେମ ଗୋଡ଼େଇକିରି ଆସିବ ବୁଝିଲ ଭାଇ।